ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଆଳୁ ପରଟା। ଆଳୁ ପରଟା ପାଇଁ ଆମେ ଏଠି କିଛି ବଏଲ୍ ଆଳୁ ମୁଁ ନେଇଯାଇଛି। ଆଉ ଆକୁ ଆମେ କ'ଣ କରିବା? କଷିକିନି, ଆଳୁଟାକୁ କଷିକି ଆଳୁ ପରଟା କରିବା। ତେଣୁ ମୁଁ ଗୋଟେ ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି, ଗୋଟେ ରସୁଣ, ଖଣ୍ଡେ ଅଦା, 2 ଖଣ୍ଡ ଅଦା ନେଇଛି ମୁଁ। ଆକୁ ବାଟିଦେଲେ କ'ଣ, ଯଦି ମସଲା ବଳିବ ତାହେଲେ ମୁଁ ତାକୁ ରଖିଦେବି। ଆଉ କିଛି ଧନିଆ ପତ୍ର ନେଇଛି। ଆଉ ମସଲା ଗୁଣ୍ଡରେ ମୁଁ ନେଇଛି ଏଠି ହଳଦୀ ନେଇଛି, ହଳଦୀ, ଏଠି ଚାଟ୍ ମସଲା, କରି ପାଉଡ଼ର, ଏଠି ଧନିଆ ପାଉଡ଼ର, ଏଠି ବ୍ଲାକ୍ ପେପର୍, ଏଠି ଚିକେନ୍ ମସଲା, ଏଠି ଗରମ ମସଲା ଟିକେ ନେଇଛି। ତାପରେ ଏଠି ମୁଁ ନେଇଛି କ'ଣ ନା, ଏଇଟା ହେଉଛି କଲର୍ ପାଇଁ କାଶ୍ମୀରୀ ମିର୍ଚି ନେଇଛି। ଆଉ ମେନ୍ ହେଉଛି ଟେଷ୍ଟି, ମାନେ ଏଇ ଯେଉଁ ଆଳୁ କଷାକୁ ବି ଅଧିକ ଟେଷ୍ଟ କରିବା ପାଇଁ ବା ସ୍ୱାଦିଷ୍ଟ କରିବା ପାଇଁ ମୁଁ ନେଇଛି ଏଠି ମ୍ୟାଗି ମସଲା। ମ୍ୟାଗି ମସଲା ହେଉଛି ଏଇଟା ଆଳୁ କଷାକୁ ଆହୁରି ଦ୍ୱିଗୁଣିତ ବଢ଼ାଇ ଦିଏ, ତା'ର ଯେଉଁ ଟେଷ୍ଟକୁ ଦ୍ୱିଗୁଣ ବଢ଼ାଇ ଦିଏ। ଆପଣମାନେ ଘରେ କରନ୍ତୁ, କରିକି ଖାଆନ୍ତୁ, ତାପରେ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତେବେ ଆସନ୍ତୁ ଆମେ ଏଇଟାକୁ ପେଷ୍ଟ କରିବା, ଅଦା ରସୁଣକୁ ପେଷ୍ଟ କରିବା, ତାପରେ ଆଳୁ କଷା କରିବା। ଆମର ମସଲା ରେଡ଼ି ହେଇଯାଇଛି। ଆମେ ଏବେ ଆଳୁ କଷା ପାଇଁ ପ୍ରିପେୟାର କରିବା। ପ୍ରଥମେ ଆମେ ଆଳୁକୁ ପ୍ରଥମେ ପ୍ରେସ୍ କରିଦେବା। କଡ଼େଇରେ କିଛି ତେଲ ପକାଇବା। ତେଲ ତାତି ଆସିଲାଣି, ଆମେ ସେଥିରେ କଲର୍ ପାଇଁ ଟିକେ ଚିନି ପକାଇବା। ତେଲ ଲାଲ ହେଇ ଆସିଲାଣି, ଆମେ ସେଥିରେ ପିଆଜ ପକାଇବା। ତାପରେ କିଛି କସୁରୀ ମେଥି ପକାଇବା। କସୁରୀ ମେଥି ପତ୍ର ଅଳ୍ପ ଟିକେ ପକାଇବା ତା ଟେଷ୍ଟ ପାଇଁ। ମୁଁ ସେଇଟା ଦେଖେଇବାକୁ ଭୁଲି ଯାଇଥିଲି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତାପରେ ଆମେ ଏଇଠି ଯେଉଁ ମସଲା ଗୁଣ୍ଡ ରଖିଛେ, ମସଲା ଗୁଣ୍ଡକୁ ଆମେ ପକାଇବା। ସବୁ ମସଲା ଗୁଣ୍ଡ ପକାଇଦେବା। ତାପରେ ଆମେ ସେ ଯେଉଁ ଅଦା ରସୁଣ ଟମାଟୋକୁ ଆମେ ବାଟିଥିଲେ, ସେ ପେଷ୍ଟ ଦେବା। ସେଥିରୁ 4 ଚାମଚ ଭଳିଆ ଆମେ ଦେବା। ତାପରେ ଏଥିରେ ଆମେ ଆଡ଼୍ କରିବା ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ତାକୁ ଭଲ ଭାବରେ କଷିବା। ଆମର ଏଠି ମସଲାରୁ ତେଲ ଛାଡ଼ିଗଲାଣି। ଆମେ ଲାଷ୍ଟରେ ମ୍ୟାଗି ମସଲା ପକାଇବା। ମ୍ୟାଗି ମସଲା ପକାଇଲା ପରେ ଆମେ ଯେଉଁ ଧନିଆ ପତ୍ର ଏଠି କାଟିକି ରଖିଛେ, ଆମେ ଧନିଆ ପତ୍ରକୁ ଦେଇଦେବା। ତାପରେ ଆଳୁକୁ ତ ଆମେ ପ୍ରେସ୍ କରିକି ରଖିଛେ। ତାପରେ ଆଳୁକୁ ଦେଇ ଦେଇକି ଭଲ ଭାବରେ କଷିବା। ଆମର ଆଳୁ କଷା ରେଡ଼ି ହେଇଗଲା। ତେଣୁ ଆମେ କ'ଣ କରିବା? ଆକୁ ଗୋଟେ ପାତ୍ରକୁ ବାହାର କରିଦେବା, ପ୍ଲେଟ୍କୁ ବାହାର କରିଦେବା। ଏଠି ଅଟା ଚକଟା ହେଇକି ରେଡ଼ି ହେଇକି ଥୁଆ ହେଇଛି। ତାକୁ ଗୋଲ ଗୋଲ ଗୁଳା କରିକି ଆମେ ୟାକୁ ପୁର ଦେଇକିନି କରିବା। ଆମେ ଅଟା ଗୁଳା ଗୁଡ଼ାକୁ ଆମେ ଯେମିତି ମଣ୍ଡା ପିଠା ଭିତରେ ପୁର ପଶାଯାଏ, ଆମେ ସେମିତି ଏଇଟାକୁ ପୁର ପଶାଇବା ବା ଏଇ ଆଳୁ କଷାକୁ ସବୁ ଏଥିରେ ଭର୍ତ୍ତି କରିବା। ଯେତିକି ଜାଗା ଧରିବ ସେଇ ଅନୁସାରେ ଆମେ ଏ ସାଇଡ଼୍ ଗୁଡ଼ାକୁ ଏମିତି ଟାଣିଦେବା, କାରଣ ମଝି ଗୁଡ଼ା ଯଦି ବେଶୀ ପତଳା ହେଇଯିବ ତାହେଲେ ଫାଟିଯିବ, ଫାଟିକି ଏଗୁଡ଼ା ବାହାରିଯିବ। ତେଣୁ ଆମେ ଏ ସାଇଡ଼୍ ଗୁଡ଼ାକୁ ଏମିତି କରିକି ଏମିତି ସବୁ ଲଗେଇଦେବା। ଲଗେଇ ଦେଇ ଆକୁ ଗୋଲ ଗୋଲ କରି ରଖିଦେବା। କଡ଼େଇ ଆମର ତାତିଗଲାଣି, ହେଇ ଆସିଲାଣି। ଆମେ ତାକୁ ଲଉଟେଇ ଦେବା। ତାକୁ ଅଳ୍ପ ତେଲ ଦେଇ କଲେ ଚଳିବ। ମୁଁ ତାକୁ ଟିକେ ଅଧିକ ତେଲ ଦେଇଦେଇଛି, କାରଣ ଛୋଟ କଡ଼େଇ, ଛୋଟ ଛୋଟ କରିକି କରିଛି ତ, ସେଥିପାଇଁ ଛୋଟ କଡ଼େଇ ବ୍ୟବହାର କରିଛି। ତେଣୁ ତେଲ ଟିକେ ଦେଇକି ଛାଣିଦେଲେ ତା ଶୀଘ୍ର ହେଇଯିବ। ତାକୁ ପିଲାଙ୍କ ଟିଫିନରେ ଦେଇପାରିବ, ଆପଣମାନେ ମଧ୍ୟ ତାକୁ ଖାଇପାରିବେ। ସୁନ୍ଦର ଦେଖାଯାଉଛି। ଏବେ ହେଇଗଲାଣି, ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମର ରେଡ଼ି ହେଇଗଲା ଆଳୁ ପରଟା। ତେବେ ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଭିଡ଼ିଓଟିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ।